ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି କି ଆପଣମାନେ ଭଲରେ ଥିବେ। ଆଉ ଆମେ ଭଲରେ ଅଛୁ। ଏଠିକି ପରିସ୍ଥିତି ଚାଲିଛି ତ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ଭିଡ଼ିଓ କେମିତି କଣ ଲାଗବ ତ କମେଣ୍ଟ ନିଶ୍ଚିତ କରିବେ। ଆଉ ସାଙ୍ଗମାନେ ଏଠୁ ଷ୍ଟାର୍ଟ କରିବା। କି ସାଙ୍ଗମାନେ ମୁଁ ଡେଲି ଭିଡ଼ିଓ ମୁଁ ପକେଇ ପାରୁନି, କାରଣ କ'ଣ ବାବୁଙ୍କର ଜ୍ୱର ଏଇନା, ହାତ ଭାଙ୍ଗି ଯାଇଛି ବାବୁଙ୍କର, ତାପରେ ଜ୍ୱର ବି ହେଉଛି। ରାତି ସାରା ଶୋଇ ଦେଲାନି, ଶୋଇ ବି ହେଲା ନାହିଁ। ବହୁତ ଖରାପ ପରିସ୍ଥିତି ଚାଲିଛି। ଆପଣ ଦେଖିପାରୁନି, ଏ ଦେଖନ୍ତୁ ବାବୁ ଏଇନା ଶୋଇଛନ୍ତି, ମା ସହିତ ଶୋଇଛନ୍ତି। ବାବୁଙ୍କର ହାତ ଭାଙ୍ଗି ଯାଇଛି, ପ୍ରଚଣ୍ଡ ଜ୍ୱର। ଏମିତି ମାନେ ବଡ଼ିଟା ଗରମ ହେଇଯାଇଛି, ମାନେ ଆଜି ମେଡ଼ିକାଲ ନେବାର ଅଛି। ମେଡ଼ିକାଲ ନେଇକି ଯିବା। ସେ ଶୋଇପାରୁନି, ଏମିତି ବଡ଼ି ଗରମ ହେଇଯାଇଛି। ପରିସ୍ଥିତି ଯାହା ଭଗବାନ ଦୟାରୁ ଯାହା ପରେ ସେଇ କଥା ହିଁ ସାଙ୍ଗମାନେ, ମୁଁ ଏମିତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରୁଛି, ତେଣୁ କରିଦେବେ। ଏମିତି କିଛି ନୁହଁ, ପକେଇ ବୋଉଙ୍କର ଦେହ ଭଲ ହଉ, ଆହୁରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ, ଭଲ ବ୍ଲଗ୍ ଭିଡ଼ିଓ। ଆଉ ଭିଡ଼ିଓରେ କ'ଣ କହିଥିବି ହେଲେ କ୍ଷମା କରିଦେବେ। ଠିକ୍ ଅଛି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ ଦେଖା ହବ। ଆଜିର ଭିଡ଼ିଓ ଏତିକି।